ଫ୍ରେଣ୍ଡସ୍ ମୁଁ ମାନସ ପ୍ରିନ୍ସ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଣ୍ଡସ୍। ସମସ୍ତେ କିଷାନ ଭାଇମାନେ କାଳିଆ ଯୋଜନା ବିଷୟରେ ଜାଣିଥିବେ ଯାହାକି କାଳିଆ ଯୋଜନାକୁ ନେଇ ଏବେ ରାଜ୍ୟ ସରକାର ବହୁତ ବଡ଼ କୃଷି ପାଇଁ ନେଇ ଆସିଛନ୍ତି। ତ ଫ୍ରେଣ୍ଡସ୍ ଯାହାକି ଆପଣମାନେ ବହୁତ ସାରା ୟୁଟ୍ୟୁବ୍ରେ ଆପଣମାନେ ଭିଡ଼ିଓ ଦେଖିଥିବେ ଯାହାକି ଆପଣମାନଙ୍କୁ ସୂଚନା ମିଳିଥିବ ଯାହାକି ଆସନ୍ତା ମାନେ ଆସନ୍ତା ମାସରେ ଆପଣଙ୍କୁ ଯେଉଁ ମିଳିବାକୁ ଯାଉଛି ମାନେ ଫେବୃଆରୀ ମାସରେ ଆପଣମାନଙ୍କୁ 15 ତାରିଖ ଭିତରେ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ତ ଫ୍ରେଣ୍ଡସ୍ ଯାହାକି ରାଜ୍ୟ ସରକାର ବଜେଟ୍କୁ ଲକ୍ଷ୍ୟ କରି କୃଷିମାନଙ୍କୁ ଲକ୍ଷ୍ୟ କରିକି ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍ କେଉଁମାନଙ୍କୁ ମିଳିବ ଏହି ଭିଡ଼ିଓ ମୁଁ ଆପଣ ଜଣାଇବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ବହୁତ ସାରା କିଷାନ ଭାଇମାନେ କମେଣ୍ଟ କରିଥିଲେ ଆଉ ପଚାରିଥିଲେ ଯାହାକି ଏବେ 2020ରେ ଏବେ କୃଷିମାନଙ୍କୁ ନେଇ ବଜେଟ୍କୁ ଲକ୍ଷ୍ୟ କରୁଛନ୍ତି ଯାହାକି ଏବେ ବର୍ଣ୍ଣନା କରିଛନ୍ତି ରାଜ୍ୟ ସରକାର ଏବେ ଯେଉଁମାନେ କାଳିଆ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି ବା ପିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି ଯେଉଁମାନେ ଖରିଫ ଫସଲ କରୁଛନ୍ତି ସେ ଚାଷୀମାନଙ୍କୁ ବହୁତ ବଡ଼ ଖୁସି ଖବର ଆସିଛି। ତ ଫ୍ରେଣ୍ଡସ୍ ଯଦି ଆପଣମାନେ ଖରିଫ ଫସଲ କରୁଛନ୍ତି ଯାହାକି ଆପଣମାନେ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଖରିଫ ଫସଲ କରୁଛନ୍ତି ପିଏମ୍ କିଷାନ ଯୋଜନାରେ ବହୁତ ସାରା ଚାଷୀମାନଙ୍କୁ ଲାଭ ଉଠାଇଛନ୍ତି। ତ ଫ୍ରେଣ୍ଡସ୍ ଆପଣମାନେ ଯଦି ଲାଭ ଉଠାଇଛନ୍ତି ନିହାତି ଏବେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଯାହାକି ରାଜ୍ୟ ସରକାର ଏବେ 2020-2021କୁ ଲକ୍ଷ୍ୟ କରି ଯେଉଁମାନେ କିଷାନ ଭାଇମାନେ ଅନ୍ତର୍ଭୁକ୍ତ ଅଛନ୍ତି ରାଜ୍ୟ ହେଉ କିମ୍ବା କେନ୍ଦ୍ର ସରକାରରେ। ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ମିଳିବାକୁ ଯାଉଛି ଯେଉଁମାନେ କିଷାନ ଭାଇ ଅଟନ୍ତି ଯାହାକି ଆପଣ ଫେବୃଆରୀ 15 ତାରିଖ ଦିନ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍ ଆଶା କରୁଛି ଯଦି ଆପଣ ଜଣେ କିଷାନ ଭାଇ ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି ତ ଫ୍ରେଣ୍ଡସ୍ ଖୁବ୍ ଶୀଘ୍ର ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଥ୍ରୁରେ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ଯଦି ଆପଣ ଜଣେ ସଠିକ୍ କିଷାନ ଭାଇ ଦେଖନ୍ତୁ ଯଦି ଆପଣ ଜଣେ ଯୋଗ୍ୟ ଚାଷୀ ଅଟନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଉଛନ୍ତି। ତ ଫ୍ରେଣ୍ଡସ୍ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପିନ୍ ହୋଇଥିବ। ଯଦି ଭିଡ଼ିଓଟି ଆପଣ ହେଲ୍ପିନ୍ ଲାଗୁଥାଏ ଯଦି ଆପଣମାନେ ଏହିପରି କିଛି ନ୍ୟୁ ଇନଫରମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରି ରଖନ୍ତୁ ଯାହାଫଳରେ କିଛି ନା କିଛି ଭିଡ଼ିଓ ଆଣିଲେ ଆପଣଙ୍କ ପାଖରେ ପହଞ୍ଚିପାରିବେ ସର୍ବପ୍ରଥମେ।